ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାକୁ ଆଜି ଗୋଟିଏ ବଡ଼ ସଫଳତା ମିଳିଛି। ଗତକାଲି ବିଳମ୍ବିତ ରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ସଦଳ ବଳେ ଚଢ଼ାଉ କରି ହାତୀ ଦାନ୍ତ, ବନ୍ଧୁକ, ତା ସହ 7 ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ଗିରଫ ପରେ ଅଧିକ ତଦନ୍ତ ପାଇଁ ବନ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ 11 ତାରିଖ ହାତୀଟିକୁ ଶିକାର କରାଯାଉଥିବା ବେଳେ ବନ ବିଭାଗ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଘଟଣା ସମ୍ପର୍କରେ ଲୋକଲୋଚନକୁ ଆସିବା ପରେ ବନ ବିଭାଗ ତରଫରୁ ବିଭିନ୍ନ ଆଳ ଦେଖାଇ ହାତୀଟିର ଉଚ୍ଚ ସ୍ଥାନରୁ ଖସି ପଡ଼ି ମୃତ୍ୟୁ ହୋଇଥିବା କହୁଥିବା ବେଳେ ବର୍ତ୍ତମାନର ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେମିତି ଯଦି ଏମିତି ଶିକାର ହୋଇଚାଲେ, ତାହେଲେ ଶିମିଳିପାଳ ଲୋପ ହେବାକୁ ଆଉ ବେଶୀ ଦିନ ଲାଗିବ ନାହିଁ କହୁଥିବା ବେଳେ ପରିବେଶବିତ୍ଙ୍କ ଶିମିଳିପାଳର ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରୁଥିବା ବେଳେ ସ୍ଥାନୀୟ ବନ ବିଭାଗକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଅଛି। କିଛିଦିନ ପୂର୍ବରୁ ହାତୀ ଶିକାରରେ ବନ ବିଭାଗ ସମ୍ପୃକ୍ତ ରହିଥିବା ଜଣାପଡ଼ିବା ପରେ ବର୍ତ୍ତମାନ ଘଟଣାକୁ ନେଇ ଜନସାଧାରଣ ବନ ବିଭାଗକୁ ଅଧିକ ସନ୍ଦେହ ଘେରକୁ ଆଣିଛି। ଶିମିଳିପାଳ ଶିକାରୀଙ୍କୁ ନେଇ ବନ ବିଭାଗ ଶିକାରୀଙ୍କ ସହିତ ସମ୍ପୃକ୍ତ ରହିଥିବାର ବହୁବାର ନଜର ଆସିଥିବା ବେଳେ କେତେବେଳେ ନିରବଦ୍ରଷ୍ଟା ସାଜି ଘଟଣାକୁ ଲୁଚାଇବାକୁ ଉଦ୍ୟମ କରି ଜାତୀୟ ଉଦ୍ୟାନ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇଙ୍କୁ ବିଭିନ୍ନ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।